କହିବାକୁ ପଡ଼ିବ ବୋଲେ ତାଙ୍କୁ କୁହା କରାଯାଇଛି କି କରାଯାଇନି ସେ କିନ୍ତୁ କହିବାକୁ ପଡ଼ିବ। ତାଙ୍କ କହିବାରେ କିଛି ମୁଁ ଖରାପ ଭାବୁନି। ରାଜ୍ୟ ଲଣ୍ଡର ନାହିଁ, ଲଣ୍ଡର ନାହିଁ। ଗୋଟେ ମନ୍ତ୍ରୀକୁ ହତ୍ୟା କରାଗଲା ଦିନ ଦୁଇ ପରେ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ସ୍ପଷ୍ଟ କଥା କହିନାହାନ୍ତି। ତଦନ୍ତରେ କ'ଣ ହେଉଛି କ'ଣ ନାହିଁ ଏ କଥା ରାଜ୍ୟ ସରକାର କହିନାହାନ୍ତି। ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ର ଭୁଶୁଡ଼ି ଯାଇଛି, ସମ୍ପୂର୍ଣ୍ଣ ଭାବରେ ଲ ଅଣ୍ଡର ସିଚୁଏସନ ଦିନକୁ ଦିନ ରାଜ୍ୟରେ ନିୟନ୍ତ୍ରଣ ଭିତରେ ନାହିଁ, ବାହାରକୁ ବାହାରି ଯାଇଛି, ଅଫିସରମାନଙ୍କ ରାଜ ଚାଲିଛି। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆମେ ବିରୋଧ କରୁଛୁ। ଗଣତନ୍ତ୍ର ହତ୍ୟାକାରୀଙ୍କୁ ବିରୋଧ କରାଯାଇଛି। ଦେଖନ୍ତୁ, ଗତକାଲି ଯେଉଁ ଭାଇରାଲ ଯେଉଁ ମାରିବାଟା କ'ଣ ଦେଖାଉନି, ଖାଲି ଫଟୋଟା ଦେଖାଉଛି, କିଏ ମାରିଛି କ'ଣ ହେଇଛି ଏ କଥା ଜଣା ପଡ଼ିଲାଣି କି? ତାକୁ କାହିଁକି ତାକୁ ପାଗଳ ବୋଲି କହୁଛନ୍ତି? ସେ କାହିଁକି ପାଗଳ ହେବ? ସେ ଲୋକ କେଉଁଠିକାର ଲୋକ? ତାର ଜନ୍ମସ୍ଥାନ କେଉଁଠି? ସେ ଲୋକ କେଉଁଠିକାର ଲୋକ? ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକ ନା, ଆଗକୁ ତଦନ୍ତ କରିବା ଦରକାର। ଏ ଫଟୋଟା ସମ୍ପୂର୍ଣ୍ଣ ଭାବରେ ପ୍ରାୟୋଜିତ। ସମ୍ପୂର୍ଣ୍ଣ ବିଧାନସଭାରେ ଉଠେଇବ, କିଭଳି ଉଠେଇବ? ଜୋରଜାର ଉଠେଇବ, କମ୍ପିଲା ଭଳି ଉଠେଇବ, କମ୍ପେଇବ? ସେଭଳିଆ କହିବାର ମୁଁ ବ୍ୟକ୍ତିଗତ ଭାବରେ ତାଙ୍କୁ ଆକ୍ଷେପ କରିବାକୁ ଭଲ ଲାଗେନି। ମୋର ଗୋଟେ ବନ୍ଧୁ, ମୋ ବନ୍ଧୁଙ୍କର କନ୍ୟା, ସିଏ ମୋ ଝିଅ ଭଳି, କିନ୍ତୁ ୟାଠୁ ଦୁର୍ଭାଗ୍ୟଜନକ ତଦନ୍ତ ଆବଶ୍ୟକତା ରହିଛି। SIT ତଦନ୍ତ ଆବଶ୍ୟକତା ରହିଛି ମୁଁ ଦାବି କରିଛି ବାରମ୍ବାର। ପଲିଟିକାଲି ପାର୍ଟି ପ୍ରେସର କରିଥାଇ ପାରନ୍ତି, ଯେହେତୁ ତାଙ୍କର ବି ଫ୍ୟୁଚର ଅଛି, ତାଙ୍କର ବି ସେ ଝିଅର ବି ପଲିଟିକ୍ସରେ ଆସନ୍ତା ଦିନ ସେ ଛିଡ଼ା ହେବେ ବିଜୁ ଜନତା ଦଳରୁ, ଆଉ ସେ କହିବେନି କେମିତି ହେବ? କହିବାକୁ ପଡ଼ିବ, ଆମ ଝିଅ ନା, କହିବାକୁ ପଡ଼ିବ। ଆରେ କହିବାକୁ ପଡ଼ିବ ବୋଲେ ତମେ ବୁଝିପାରୁନ? କହିବାକୁ ପଡ଼ିବ ବୋଲେ ତାଙ୍କୁ କୁହା କରାଯାଇଛି କି କରାଯାଇନି ସେ କିନ୍ତୁ କହିବାକୁ ପଡ଼ିବ। ତାଙ୍କ କହିବାରେ କିଛି ମୁଁ ଖରାପ ଭାବୁନି, କିନ୍ତୁ କହିବାକୁ ପଡ଼ିବ, ଯେହେତୁ ସେ ଟିକେଟ୍ ପାଇବେ, ଛିଡ଼ା ହେବେ, ଜିତିବାକୁ ପଡ଼ିବ, ଏବଂ ତାଙ୍କେ ପଲିଟିକାଲ ଫ୍ୟାମିଲି ଛାତ୍ର କଂଗ୍ରେସରୁ ନବଦାସ ଆସିଥିଲେ, ମନ୍ତ୍ରୀ ହୋଇଥିଲେ, ବିଜୁ ଜନତା ଦଳର ଛାତ୍ର କଂଗ୍ରେସରେ ଥିଲେ, ଦୁଇଥର କଂଗ୍ରେସ ବିଧାୟକ ଥିଲେ, ଏବଂ ସେ ଥିଲେ ମୋର ଅତି ପ୍ରିୟ ବନ୍ଧୁ, ମୋ ବନ୍ଧୁଙ୍କର ଝିଅ, ମୋର ଝିଅ ଯଦି କହିଛନ୍ତି, ନିଶ୍ଚିତ ଭାବରେ କୌଣସି ଉଦ୍ଦେଶ୍ୟ ରଖି କହିଛନ୍ତି। ଧନ୍ୟବାଦ।